ବର୍ଷାକୁ ବି ବହୁତ ତାର ଇଜ୍ଜତକୁ ବାବୁ ଆମର ଇଜ୍ଜତ ବହୁତ ବାହାରେ ନିକାଲିଛନ୍ତି ଯେ ସେ ମୋ ସହିତ ସମ୍ପର୍କ ରଖୁନଥିଲା। ବହୁତ ବହୁତ ଏ କଥା ଗୁଡ଼ା ସବୁ କହିଥିଲେ। ଆଜି ଯେଉଁଟା ହେଲା, ଏଇଟା ତୃତୀୟ ବ୍ୟକ୍ତି ନା ପ୍ରଥମ ବ୍ୟକ୍ତି? ତୃତୀୟ ବ୍ୟକ୍ତି ବହି ଲେଖିଲେ, ତୃତୀୟ ବ୍ୟକ୍ତି ବାହା ହେଲେ। ବର୍ତ୍ତମାନ ଭୁବନେଶ୍ୱରରେ ମୋ ନାଁ କହିବିନି, ପ୍ରଥମେ କହୁଛନ୍ତି ବାନ୍ଧବୀ, ପ୍ରଥମେ କହୁଛନ୍ତି ବନ୍ଧୁ, ତାପରେ ଦେଖିଲା ବେଳକୁ ସିନ୍ଦୁର ଲଗାଉଛନ୍ତି ତାଙ୍କ ମୁଣ୍ଡରେ। ବର୍ଷା ଆଜି ଯାକେ ମୁହଁ ଖୋଲି ନାହାନ୍ତି ଯେ ମୋ ଶାଶୁ ଖରାପ କି ମୋ ସ୍ୱାମୀ ଖରାପ କି ମୋ ଶାଶୁ ଖରାପ। କେବେ ଆପଣମାନେ ତାଙ୍କ ବାଇଟ୍ରେ କେବେ ଶୁଣିଛନ୍ତି? କେବେ ଶୁଣିନାହାନ୍ତି। ମୁଁ ତ ଶୁଣିନି ଟିଭି ମିଡ଼ିଆରେ ଯେ ସେମାନେ ଖରାପ ବୋଲି ବଦନାମ କରିନାହାନ୍ତି କେହି, କିନ୍ତୁ ତାଙ୍କୁ ବହୁତ ସୋସିଆଲ ମିଡ଼ିଆରେ ବଦନାମ କରାହେଇଛି। ତୁମମାନଙ୍କର ମାନେ ସ୍ୱାମୀ ବା ବାନ୍ଧବୀ ବାନ୍ଧବ ଯଦି ଆଉ ଜଣକୁ ଗୋଟେ ଗୋଟେ ବାହା ହେଇଗଲେଣି, ତମେ ବି ୟଙ୍ଗ ଅଛ, ତମେ ବି ଗୋଟେ ସଂସାର କରିପାରିବ। ତାକୁ ଭୁଲିବାକୁ ହେଲେ ସେମାନଙ୍କୁ ତମେ ବି ତମର ଗୋଟେ ଲାଇଫ୍ ପାର୍ଟନର ବାଛ ଏବଂ ବାହା ହୁଅ। ଯେଉଁମାନେ ଆମକୁ ଶୋଧୁଥିଲେ କାହିଁକି ତମେ ବର୍ଷା ମ୍ୟାଡ଼ାମକୁ ସପୋର୍ଟ କରୁଛ, ବର୍ତ୍ତମାନ ସେଇମାନେ ତମ କମେଣ୍ଟ ବକ୍ସରେ ତାଙ୍କୁ କହିଲେଣି ତୃତୀୟ ବ୍ୟକ୍ତି ହିଁ ଘର ଭାଙ୍ଗିଲା। ଲୋକ ଏବେ ଏବେ ବି ଲେଖୁଛନ୍ତି, ଆପଣ ପଢ଼ନ୍ତୁ ନା ବାଇଟ୍ରେ। ଆପଣଙ୍କ ଟିଭି ମିଡ଼ିଆ ସବୁ ବଡ଼ ବଡ଼ ଟିଭି, ସବୁ ଟିଭି ମିଡ଼ିଆରେ ଆପଣ ଦେଖନ୍ତୁ, ଶୁଣନ୍ତୁ। ଦୁଧ କା ଦୁଧ ପାନି କି ପାନି ହେଇଗଲା। ବର୍ତ୍ତମାନ ଲୋକ ସବୁବେଳେ ମୁଁ ଦେଖିଛି ବହୁତ ଜାଗାରେ କମେଣ୍ଟର କ'ଣ ଆଉ ରୋଷ୍ଟର ମାନେ କ'ଣ ସବୁ ଶୋଧୁଥିଲେ, ମାନେ ବର୍ଷାକୁ ବହୁତ ଶୋଧୁଥିଲେ, ମୁଁ ଦେଖିଛି। ମୁଁ ବି ବର୍ଷାକୁ ଯଦି ସପୋର୍ଟ କରୁଛି, ମୋତେ ବି ବହୁତ ଜଣ ମୋର ଫଟୋ ନେଇ ତ ଆପଣଙ୍କ ଇଏରୁ ନେଇକିନି ମୋତେ ବହୁତ କଥା। ମୁଁ ବର୍ଷାଠୁ କୁଆଡ଼େ ପଇସା ଆଣିକି ଖାଇକି ଯାଇଛି କୁଆଡ଼େ ତା ଫିଲ୍ମ ଦେଖି, ମୋତେ କୁଆଡ଼େ 15,000 ଦେଇଛି। ଆରେ ଯେଉଁ ରୋଷ୍ଟର ଭାଇ 15 କହୁଛ ନା, ମୁଁ 15,000 ଇଏ ନୁହଁ ହେଲା। ମୋ ମୁଣ୍ଡ, ମୋ ଗାଡ଼ିର ଦାମ 25 ଲକ୍ଷ। ମୁଁ ଲକ୍ଷ ଉପରେ କଥା କୁହ, ଭଲ ଲାଗିବ। 15,000ରେ ମୁଁ ନାହିଁ ହେଲା, କାହିଁକିନା ମୁଁ ଜଣେ ଆଡ଼ଭୋକେଟ୍। ମୁଁ ସକାଳ ପାଇଲେ ମୋର ଯେତିକି ମୋ ପରିବାରର ଯେଉଁ ନାଁ ଅଛି, ସୁନାମ ଅଛି, ଆଉ ମୋ ବାପଘର ଅଛି। ଆଉ ପଇସା ନେଇଥିଲେ ନା ମୁଁ ବହୁତ ମାନେ 5 ମହଲା ଗୋଟେ କୋଠା କରି ଭୁବନେଶ୍ୱର ଚାରିପଟଟା କଥା କରିଥାନ୍ତି। ମୁଁ ବହୁତ ମୋ ଘରକୁ ଆସ, ଦେଖିବ ମୁଁ କେଉଁଠି ରହୁଛି ଆଉ ମୁଁ କ'ଣ ପିନ୍ଧେ, କ'ଣ ଖାଏ। ତେଣୁ ମୋର ସାଧାରଣ ଜୀବନଯାପନ ମୁଁ କରେ। ତେଣୁ ଯେଉଁଟା ସତ ସେଇଟା ସତ କୁହ। ଆଉ ବହୁତ ଲୋକ କମେଣ୍ଟରେ ବର୍ଷାକୁ ବି ବହୁତ ଖରାପ ୱାର୍ଡ଼ ଲେଖୁଥିଲେ, କିନ୍ତୁ ମୁଁ କହିବା ମାନେ ବର୍ଷାକୁ ବି ବହୁତ ତାର ଇଜ୍ଜତକୁ ବାବୁ ଆମର ଇଜ୍ଜତ ବହୁତ ବାହାରେ ନିକାଲିଛନ୍ତି ଯେ ସେ ମୋ ସହିତ ସମ୍ପର୍କ ରଖୁନଥିଲା। ବହୁତ ବହୁତ ଏ କଥା ଗୁଡ଼ା ସବୁ କହିଥିଲେ। ଆଉ ଡିଭୋର୍ସ ପାଇଁ ମୁଁ ତାଙ୍କ ପାଖେ ଚଳିପାରିବିନି, ବହୁତ କଥା କହିଥିଲେ। କିନ୍ତୁ ଫିଲ୍ମ ଯେଉଁ ହେଲା ବା ବହୁତ ଲୋକ କହିଲେ ତୃତୀୟ ବ୍ୟକ୍ତି ଘର ଭାଙ୍ଗେ, ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ବ୍ୟକ୍ତି ପଶିଲେ ଘର ଭାଙ୍ଗେ। ଆଜି ଯେଉଁଟା ହେଲା, ଏଇଟା ତୃତୀୟ ବ୍ୟକ୍ତି ନା ପ୍ରଥମ ବ୍ୟକ୍ତି? ତୃତୀୟ ବ୍ୟକ୍ତି ବହି ଲେଖିଲେ, ତୃତୀୟ ବ୍ୟକ୍ତି ବାହା ହେଲେ। ବର୍ତ୍ତମାନ ଭୁବନେଶ୍ୱରରେ ମୋ